ଆସନ୍ତୁ ଜୟ ଜଗନ୍ନାଥ ସାଙ୍ଗମାନେ ଆସନ୍ତୁ ଆଜି ବୁଲିଯିବା ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଇଏ କେଉଁ ରୋଡ଼ ଆପଣମାନେ କମେଣ୍ଟ କରିକି କହିବେ। ଆସନ୍ତୁ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ଯାଉଛି। ମୁଁ ତ ଖରା ବହୁତ ଥିଲା ଆପଣମାନଙ୍କୁ ଏମିତି ପାଖକୁ ଯାଇ ଦେଖିବାନି ବସ୍ରେ ଯାଉଥିଲି। ବାଟରେ ଯିବା ସମୟରେ ଆପଣମାନଙ୍କୁ ଟିକେ ମନ ହେଲା ଭିଡ଼ିଓ କରିକି ଦେଖିବା ପାଇଁ। ଏଇ ଦେଖନ୍ତୁ ଆମର ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ ଦର୍ଶନ କରାଉଛି। ଭିଡ଼ିଓ ମାଧ୍ୟମରେ ଦର୍ଶନ କରନ୍ତୁ, ଦେଖନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ ସାଙ୍ଗମାନେ ରହିଲି। ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ।